ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଦୁଃଖଦ ଖବର। ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ହୋଇପଡ଼ିଛି। ଅଭିନେତ୍ରୀ ରଚନା ବାନାର୍ଜୀ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଆଡମିସନ ହୋଇଥିବା ବେଳେ ସେ ମୃତ୍ୟୁ ସମୟରେ ଲଢ଼େଇ କରୁଛନ୍ତି। ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଆଡମିସନ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ରଚନା ବାନାର୍ଜୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଆଉ ତାଙ୍କର କ'ଣ ହେଇଛି ଏବଂ ଏହା ପଛରେ ପ୍ରକୃତ ସତ୍ୟତା କ'ଣ ଅଛି, ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓରେ। ତେବେ ପ୍ରକୃତ ସତ୍ୟତା ଜାଣିବା ପାଇଁ ଦୟାକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍, ଅଭିନେତ୍ରୀ ରଚନା ବାନାର୍ଜୀଙ୍କର କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତାହାକୁ ଦେଖି ତାଙ୍କ ସମସ୍ତ ଫ୍ୟାନ୍ସ ମାନେ ଦୁଃଖ ପ୍ରକାଶ କରିଛନ୍ତି। ଭାଇରାଲ ହେଉଥିବା ଫଟୋରେ ଦେଖିବାକୁ ମିଳିଛି ଯେ ଅଭିନେତ୍ରୀ ରଚନା ବାନାର୍ଜୀ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଆଡମିସନ ହୋଇଛନ୍ତି। ତାଙ୍କୁ ହୋଇଛି କ୍ୟାନ୍ସର ଏବଂ ତାଙ୍କୁ ନଣ୍ଡା ମଧ୍ୟ କରାଯାଇଛି। ଏଭଳି ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହେଲେ ଆପଣମାନଙ୍କୁ ଆମେ କହି ରଖୁଛୁ, ଆମେ ଏ ଫଟୋ ଗୁଡ଼ିକୁ ଭଲ ଭାବରେ ତର୍ଜମା କଲୁ। ଏଥିରୁ ଆମେ ଜାଣିବା ପାଇଁ ପାଇଲୁ ଯେ ଏ ଫଟୋ ଗୁଡ଼ିକ ପ୍ରକୃତରେ ରଚନା ବାନାର୍ଜୀଙ୍କର ନୁହେଁ, ରଚନା ବାନାର୍ଜୀଙ୍କ ପରି ଅବିକଳ ଦେଖାଯାଉଥିବା ବଲିଉଡ ଅଭିନେତ୍ରୀ ସୋନାଲି ମ୍ୟାମଙ୍କର। ଏମିତି ଏକ ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ କୁହାଯାଉଛି, ବର୍ତ୍ତମାନ ସମୟରେ ରଚନା ବାନାର୍ଜୀ କ୍ୟାନ୍ସରରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ବର୍ତ୍ତମାନ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଏ ଫଟୋଟି ହେଉଛି ବଲିଉଡ ଅଭିନେତ୍ରୀ ସୋନାଲି ମ୍ୟାମଙ୍କର। ସେ ଅବିକଳ ରଚନା ବାନାର୍ଜୀଙ୍କ ପରି ଦେଖାଯାଉଥିବା ବେଳେ ସମସ୍ତେ କହୁଛନ୍ତି ଯେ ରଚନା ବାନାର୍ଜୀ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି।